ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରର ଆଲୋକରେ ଆପଣମାନଙ୍କୁ ପୁଣି ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। କୁହାଯାଏ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କିଆଁ ତୁ ପଚାରୁ। ଏ କର୍ମ ଦୁନିଆରେ ଜଣେ ମନୁଷ୍ୟ ବା ଜଣେ ବ୍ୟକ୍ତି ବା ଜଣେ ଯୋଦ୍ଧା ବା ଜଣେ କ୍ରାନ୍ତିକାରୀ ବା ଜଣେ ଦାୟିତ୍ୱବନ୍ତ ଲୋକ, ଏମିତି ଗୋଟିଏ ସମୟ ଆସେ, ସେ କାହିଁକି ଏମିତି କହେ? କଣ କୁହେ ନା, ଯେତେ ଉଡ଼ିଲି ସେତେ ବୁଡ଼ିଲି, କଣ ପାଇଲି ଯେ? ଯେତେ ବୁଡ଼ିଲି ସେତେ ଉଡ଼ିଲି, କଣ ପାଇଲି ଯେ? ଯେଉଁ ଆକାଶକୁ ସେଇ ଆକାଶ, ଯେଉଁ ମାଟିକୁ ସେଇ ମାଟି, ସେଇ ତିମିରକୁ ସେଇ ତିମିର। ଯାଉଛି ଯାହାଠାରୁ ଯାହା ଯାହା ଆଣିଥିଲି, ଯାଉଛି ଯାହାଠାରୁ ଯାହା ଯାହା ଆଣିଥିଲି, ଫେରାଇ ଦେଇ କହିବି, ହେ ପ୍ରକୃତି, ମୋର ଆଉ ଲୋଡ଼ା ନାହିଁ କିଛି ଏ ମିଛର ଉଡ଼ାଣ, ଏ ମିଛର କର୍ମ। କର୍ମ ହଉଛି ସମସ୍ତଙ୍କ ପାଇଁ ନିହାତି ଦରକାରୀ ଜିନିଷ। କର୍ମ ସଂଗଠନରେ ହଉ, କର୍ମ ପରିବାରରେ ହଉ, କର୍ମ ବ୍ୟକ୍ତିଗତ ହଉ, କିନ୍ତୁ କର୍ମ କରିସାରିଲା ପରେ ବା କର୍ମ କରିବା ଭିତରେ, କର୍ମ କରିବା ମଧ୍ୟରେ କାହିଁକି ଜଣେ ବ୍ୟକ୍ତି ଏଭଳି ଉଚ୍ଚାରଣ କରେ? ଯେତେବେଳେ ସେଇ ସାହି ପଡୋଶାରୁ, ଯେତେବେଳେ ସେଇ ଆତ୍ମୀୟ ସ୍ୱଜନଙ୍କ ପାଖରୁ ସେଇ ବ୍ୟକ୍ତି ସତ୍ୟରେ ଅଛି ବୋଲି ଜାଣିଲା ପରେ ମଧ୍ୟ ତାକୁ ସହଯୋଗ ମିଳେ ନାହିଁ, ସେଇ ବ୍ୟକ୍ତି ସତ୍ୟରେ ନ୍ୟାୟରେ ଅଛି ବୋଲି ତାକୁ ଜାଣିଲା ପରେ ମଧ୍ୟ ଉତ୍ସାହିତ କରିବାର ଲୋକ ଉତ୍ସାହିତ କରନ୍ତି ନାହିଁ, ସେଇ ବ୍ୟକ୍ତି ଭଲ ବୋଲି ଜାଣି ସୁଦ୍ଧା ତାଙ୍କୁ ନ୍ୟାୟର ପଥରେ ଚାଲିବାର ସହଯୋଗ ବା ଆର୍ଥିକ ପ୍ରୋତ୍ସାହନ ମିଳେ ନାହିଁ, ସେହି ସମୟରେ ଏହି ବାକ୍ୟ ଉଚ୍ଚାରଣ କରିବାକୁ ସେହି ବ୍ୟକ୍ତି ବାଧ୍ୟ ହେଇଥାଏ। ଆମେ ଯଦି ସଂଗଠନର କଥା କହିବା, ସଂଗଠନ ମାଧ୍ୟମରେ ହିଁ ସାମୂହିକ ଉନ୍ନତି ହୁଏ। ସାମାଜିକ କ୍ରାନ୍ତି ମାଧ୍ୟମରେ ହିଁ ଭାରତର ବା ଓଡ଼ିଶାର ବା ରାଜ୍ୟର ବା ଦେଶର ଉନ୍ନତି ହୁଏ। ସାମୂହିକ ଉଦ୍ଦେଶ୍ୟ ହେଲେ ହିଁ ବ୍ୟକ୍ତି ତାର ଉନ୍ନତି କରିପାରେ, ପରିବାର ସୁନ୍ଦର ଭାବରେ ଜୀବନଯାପନ କରିପାରେ। ତେଣୁ ମୁଁ ସେ ସାଂଗଠନିକ କ୍ରାନ୍ତି ବା ସାମାଜିକ କ୍ରାନ୍ତି ବିଷୟରେ ମୁଁ କହୁଛି। ଯେତେବେଳେ ସେ ସାମାଜିକ କ୍ରାନ୍ତିରେ ଏକ ନିୟମକୁ ଅନୁସାରେ ଚଳିବାକୁ ପଡେ ବା ବିଚାରଧାରା ଆଧାରରେ କାର୍ଯ୍ୟ ପରିଚାଳନା କରିବାକୁ ପଡେ, ଯେଉଁ ବିଚାରଧାରା କି ପରିବାରର ସମ୍ପର୍କ ଠାରୁ ବଡ଼, ରକ୍ତର ସମ୍ପର୍କ ଠାରୁ ବଡ଼, ବନ୍ଧୁର ସମ୍ପର୍କ ଠାରୁ ବଡ଼, ଏପରିକି ଦିଲର ସମ୍ପର୍କ ଠାରୁ ମଧ୍ୟ ବଡ଼, ଆଜିକା ଡେଟ୍ର ମୋବାଇଲର ଠାରୁ ମଧ୍ୟ ଅତି ଆପଣାର ହଉଛି ସେ ବିଚାରର ସମ୍ପର୍କ। ବିଚାର, ଦୟା, କ୍ଷମା, କରୁଣା ଏବଂ ପବିତ୍ରତା ଠାରୁ ମଧ୍ୟ ବଡ଼। ବିଚାର ଧର୍ମର ଠାରୁ ମଧ୍ୟ ବଡ଼। ବିଚାର ହେଉଛି ବିବେକ, ଯେଉଁ ବିବେକ ମାଧ୍ୟମରେ ମନୁଷ୍ୟ ସମାଜକୁ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ, ନ୍ୟାୟ ଦେଇ ସମସ୍ତଙ୍କୁ ସୁନ୍ଦର ଭାବରେ ଆୟୁଷ ନେଇ ବଞ୍ଚିବାକୁ ରାସ୍ତା ଦେଖାଇ ସେ ବିଚାର। ତେଣୁ ସେ ବିଚାର ହେଉଛି ଧର୍ମର ଠାରୁ ମଧ୍ୟ ବଡ଼। ତେଣୁ ଭୀମ ଭୋଇ କହନ୍ତି, ସେ ବିଚାରକୁ ଆଧାରିତ କରି ଭୀମ ଭୋଇ କହନ୍ତି, କଣ କୁହନ୍ତି? ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତିର୍ଜ୍ୱଳା ଉର୍ମ ଧୂର୍ମ, ବ୍ରହ୍ମା ବିଷ୍ଣୁ ଶିବ ବଣା, ଏମନ୍ତ ଯେ ଯେଉଁ ପାଦ ଚାଲନ୍ତି ଶୂନ୍ୟ ଶବଦ। ଏଭଳି ଏକ ଗୁରୁ ଜ୍ଞାନ, ଏଭଳି ଏକ ଗଭୀର ଜ୍ଞାନ, ଏଭଳି ଏକ ବିଚାର ବା ବିବେକ, ସେ ବିଚାର ଯଦି, ସେ ବିବେକ ଯଦି ଦେଶରେ ବା ମନୁଷ୍ୟ ସମାଜରେ ପ୍ରତିଷ୍ଠା ହୁଏ, ତାହେଲେ ବ୍ରହ୍ମା, ବିଷ୍ଣୁ, ଶିବ, ଚାରି ଧର୍ମ ବା ଚାରି ବେଦ ସମସ୍ତଙ୍କୁ ଉପରେ ଉଠିକି ସମସ୍ତଙ୍କର ନ୍ୟାୟ କରିପାରିବ, ସମସ୍ତଙ୍କୁ ସୁନ୍ଦରରେ ମୁକ୍ତି ଦେଲେଇ ପାରିବ। ସେଇଟା ହେଉଛି ବିଚାର। ଆଉ ସେ ବିଚାରକୁ କିଛି ଲୋକ କଣ କରନ୍ତି ନା, ନୀଚ ଭାବରେ ବା ନିଷ୍କ୍ରିୟ ଭାବରେ ବ୍ୟବହାର କରନ୍ତି ବା ସଂକୀର୍ଣ୍ଣତାର ମନୋଭାବ ନେଇ ସେ ବିଚାରକୁ, ସେ ଜ୍ଞାନକୁ, ସେ ମହାନତାକୁ, ସେ ମହତ୍ ଜ୍ଞାନକୁ ସଂକୀର୍ଣ୍ଣ ଭାବରେ ବ୍ୟବହାର କରନ୍ତି। ନିଜକୁ ଗର୍ବ ଅନୁଭବ କରିବା ବଦଳରେ ନିଜକୁ ଗର୍ବ କରନ୍ତି। ନିଜକୁ ଗୌରବ ଅନୁଭବ କରିବା ପ୍ରତି ବଦଳରେ ଗର୍ବ କରନ୍ତି, "ମୋ ହିଁ ରାଜାଧିରାଜ ରାଜା ଦୁର୍ଯ୍ୟୋଧନ, ହସ୍ତିନା ମୋର, ଇନ୍ଦ୍ରପ୍ରସ୍ଥ ବି ମୋର, ବାରୁଣାବ୍ରନ୍ତ ବି ମୋର।" ଏହିଭଳି ଗର୍ବ, ଅନ୍ତରାତ୍ମାରେ ଗର୍ବ ଅନୁଭବ କରନ୍ତି ବା ଅନ୍ତରାତ୍ମାରେ ଗର୍ବର ମନୋଭାବ ରଖନ୍ତି। ଦୟା, କ୍ଷମା, ଦାୟିତ୍ୱବନ୍ତ ବିଚାରକୁ ସାଇଡରେ ପକେଇ ଦିଅନ୍ତି। ସହଯୋଗ, ଭାଇଚାରା ରଖନ୍ତି ନାହିଁ। ଫଟୋ ଉଠେଇବାରେ, ନିଜକୁ ଦେଖେଇ ହେବାରେ, ନିଜକୁ ପ୍ରଭାବ ମଣ୍ଡିତ କରିବାରେ ଯେଉଁମାନେ ବ୍ୟସ୍ତ ରହନ୍ତି, ଅନୁରୋଧର ରକ୍ଷା କରିପାରନ୍ତି ନାହିଁ, ଦେବା ଠାରୁ ପୁଣ୍ୟ ନାହିଁ, ମାଗିବା ଠାରୁ ହୀନ ନାହିଁ ହୃଦୟଙ୍ଗମ ଯେଉଁମାନେ କରିପାରନ୍ତି ନାହିଁ, ଦେବା ଠାରୁ ହୀନ ନାହିଁ, ମାଗିବା ଠାରୁ ପୁଣ୍ୟ ନାହିଁ, ଏହି ମହାନ ଗଭୀର ଜ୍ଞାନକୁ ଯେଉଁମାନେ ହୃଦୟଙ୍ଗମ କରିପାରନ୍ତି ନାହିଁ, କିନ୍ତୁ ନେତୃତ୍ୱ ନେବାରେ ଆଗଭର ହୁଅନ୍ତି, ଏହି ସମୟରେ ସେଇ ବ୍ୟକ୍ତି କହିବାକୁ ପଡେ ବା ସେଇ ବ୍ୟକ୍ତି କହି ଚାଲେ, "ମୋର ଆଉ ଲୋଡ଼ା ନାହିଁ କିଛି, ଏ ମିଛ ଉଡାଣ। ଯାଉଛି ଯାହାଠାରୁ ଯାହା ଯାହା ଆଣିଥିଲି। ତାପରେ ଶୂନ୍ୟକୁ ହାତ ତୋଳି କହିବି, ହେ ପ୍ରକୃତି, ମୋର ଆଉ ଲୋଡ଼ା ନାହିଁ କିଛି, ଏ ମିଛର ଉଡାଣ।" ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସମସ୍ତଙ୍କର ଉନ୍ନତିର କଥା କହୁଛୁ, ଚରତ ଭିକ୍ଷୁ ବିଚାରିକಂ ବହୁଜନ ହିତାୟ ବହୁଜନ ସୁଖାୟ ଅଦାନୁହିତାୟ ଲୋକାନୁକମ୍ପାୟ ଆଦ୍ୟ କଲ୍ୟାଣ, ମଧ୍ୟ କଲ୍ୟାଣ, ଅନ୍ତ କଲ୍ୟାଣର କଥା କହୁଛୁ, ସେଇ ସମୟରେ ଯଦି ପ୍ରକୃତ କଲ୍ୟାଣ କଥା, ପ୍ରକୃତ କଲ୍ୟାଣର ବାର୍ତ୍ତା, ପ୍ରକୃତ କଲ୍ୟାଣର ଉନ୍ନତିର ବ୍ୟବହାର ଦେବାକୁ ପଡୁଛି, ସେହି ସମୟରେ ଯଦି ଆମେ ପ୍ରକୃତରେ ସେ ପ୍ରାକ୍ଟିକାଲ ବ୍ୟବହାର ଦେଖେଇ ପାରୁନାହୁଁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଆଜି ସୃଷ୍ଟି ହେଉଛି। ଆଉ ନିଶ୍ଚିତ ଭାବରେ ଏଇଭଳି ପରିସ୍ଥିତିରେ ଜଣେ ଶୂନ୍ୟକୁ ହାତ ତୋଳି କହୁଛି, ଆଉ ସାମାଜିକ କ୍ରାନ୍ତି ଅବନତିରେ ପରିଣତ ହେଉଛି। ସମାଜରେ ଅନେକ କ୍ରାନ୍ତି ଚାଲିଛି। ଜାତି ନାଁରେ କ୍ରାନ୍ତି, ସାମ୍ବିଧାନିକ ସଂଗଠନ ମାଧ୍ୟମରେ କ୍ରାନ୍ତି, ତଥାପି ଅବନତି କାହିଁକି? ନିଶ୍ଚିତ ଭାବରେ ଜଣେ ଭାବୁକ, ଜଣେ ସମାଜ ସମାଲୋଚକ, ଜଣେ ସାମୂହିକ ଉଦ୍ଦେଶ୍ୟ ବା ସମସ୍ତଙ୍କ ଉନ୍ନତି ଚାହୁଁଥିବାର ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ଏହି କଥାକୁ ହୃଦୟଙ୍ଗମ କରିପାରିବେ। ଆପଣଙ୍କ ପାଖରେ ଏହି ପ୍ରଶ୍ନ ମୁଁ ଉପସ୍ଥାପନ କଲି। ପ୍ରକୃତରେ କେତେ ଯୁକ୍ତିଯୁକ୍ତ ଆଉ କଣ ଉନ୍ନତି ପାଇଁ ରହିଛି ବା କଣ କଲେ ଉନ୍ନତି ହେଇପାରିବ, ସାମୂହିକ ଉନ୍ନତି, ସାମାଜିକ କ୍ରାନ୍ତି, ସମସ୍ତଙ୍କର ମଙ୍ଗଳ ହେଇପାରିବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିକି, ଏହି ଭିଡିଓଟିକୁ ସେୟାର କରିକି ସମସ୍ତଙ୍କ ପାଖରେ ପ୍ରଶ୍ନ ଉପସ୍ଥାପନ କରିବାର ପାଇଁ ସହଯୋଗ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ତାହେଲେ ଯାଇ ସମସ୍ତଙ୍କର ମତାମତ ଏବଂ ଏକ ନ୍ୟାୟର ଆଲୋଚନାର, ଏକ ନ୍ୟାୟର ସମାଧାନର ରାସ୍ତା ନିଶ୍ଚିତ ଭାବରେ ପାଇପାରିବ। ଆଉ ଆଜିର ଯୋଉ କ୍ରାନ୍ତି ନିଶ୍ଚିତ ଭାବରେ ଦେଶରେ, ରାଜ୍ୟରେ ସମସ୍ତଙ୍କର ଉନ୍ନତି ସକାଶେ ସଫଳ ହେଇପାରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ରହୁଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଭାରତ, ଜୟ ଜନତା, ଜୟ ନ୍ୟାୟ।